କୋଉଠୁ ଆସିଛି? ଏ ଚିଠିରେ ନିଜେ ଉତ୍କଳର ରାଜା ଲାଙ୍ଗୁଳା ନରସିଂହଦେବ ଦେବ ମତେ ଡକେଇଛନ୍ତି, ବୋଧେ କିଛି କାମ ଥିବ। ଦେଖିକି ଯିବ, ଆଉ କାମ ସରିଲେ ଶୀଘ୍ର ଘରକୁ ଫେରି ଆସିବ। ହଁ, ଆଉ ତମେ ବି ନିଜର ଆଉ ପିଲାର ଯତ୍ନ ନବ, ବେଶୀ କିଛି ଟେକା ଉଠା କରିବନି। ମୁଁ ଆସୁଛି ଏବେ। ଆଜ୍ଞା, ମୁଁ ଏବେ ଆସି ପହଞ୍ଚିଗଲି ଚନ୍ଦ୍ରଭାଗା ବେଳାଭୂମିରେ। କେଜାଣି କାହିଁକି ମହାରାଜ ମତେ ଡାକିଛନ୍ତି, ମତେ ଚିନ୍ତା ହେଲାଣି। ହେ ପ୍ରଭୁ, ରକ୍ଷା କର ମତେ। ଦର୍ଶକ ବନ୍ଧୁ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। କଣ ଭାବୁଛ ବିଶୁ? ଆଜ୍ଞା, ଏ ବିଶାଳ ସମୁଦ୍ରକୁ ଦେଖି ମନ ବିବ୍ରତ ହଉଛି, ଆଉ ପ୍ରଶ୍ନ ଆସୁଛି କି ଏ କାମ କେବେ ସମ୍ପୂର୍ଣ୍ଣ ହେବ ନା ନାହିଁ। ବିଶୁ, ଏଇଥର ଆମେ ବିଫଳ ହେବାନି, କାରଣ ମା ମଙ୍ଗଳାଙ୍କ ଆଶୀର୍ବାଦ ଅଛି ଆମ ଉପରେ। ଆଜ୍ଞା, ତାହା ହିଁ ହେଉ, ନହେଲେ ମହାରାଜ କ୍ରୋଧିତ ହେଇଯିବେ। ଶୁଣ ଭାଇମାନେ, ଏବେ ଆମକୁ ଅତି ସାବଧାନର ସହ କାମ କରିବାକୁ ହେବ। କୂଳ ଆଡୁ ଗୋଟି ଗୋଟି କରି ପଥର ବସାଇବା, ତାପରେ ମୂଳଦୁଆ ବସି ପାରିବ। କୂଳରୁ ଆରମ୍ଭ କର ଭାଇମାନେ। ଛାଡ, ଧୀରେ ଧୀରେ ଛାଡ। ହଁ, ଏଇଠି ହିଁ ପଥରକୁ ସଳଖ ରଖ। ଦେଖିକି ଯେମିତି ଧାରକୁ ଧାର ଭଲ ଭାବେ ମିଶୁଥିବ, ଆଉ ମଝିରେ ଯେମିତି ଫାଙ୍କ ରହିବନି। ସମସ୍ତେ ବଳ ଲଗାଅ, ମୂଳ ଦୁଆ ଆଜି ଯେମିତି ବି ହେଲେ ବସିବ। ଦେଖିଲ ବିଶୁ, ଏବେ ଆଗ ଭଳି ପଥର ଆଉ ଭାସି ଯାଉନି। ଆଜ୍ଞା ମଣିମା, ବୁଢୀ ମାଉସୀ ଠିକ କହିଥିଲା। ସ୍ୱୟଂ ମା ମଙ୍ଗଳାଙ୍କ ଆଶୀର୍ବାଦ ଅଛି ଆମ ଉପରେ। ହେଲେ ବିଶୁ, ପଥରକୁ ପଥର ଯୋଡେଇ କେମିତି କରିବ? କିଛି ତ ସେମିତି ଅଠାଳିଆ ପଦାର୍ଥ ନାହିଁ ଯାହା ପଥରକୁ ପଥର ସହ ଯୋଡିକି ରଖିବ। ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ସେମିତି ଜିନିଷ ଦରକାର ନାହିଁ। ପଥରକୁ ପଥର ଯୋଡା ହେବ ଲୁହାର ଛାଞ୍ଚରେ। ମାନେ ମୁଁ ବୁଝିପାରିଲିନି କିଛି। ଆଜ୍ଞା, ଲୁହା ଆଉ ପଥରକୁ ସବୁ ଏମିତି କୁଶଳତାରେ ଆମେ କାଟିବୁ ଯେମିତି ସଠିକ ଭାବେ ସବୁ ପଥର ଯୋଡି ହେଇକି ରହିବ, କୋଉଠି ଟିକେ ବି ଫାଙ୍କ ରହିବନି। ଆଉ ଏଥିରେ ସବୁଠାରୁ ଉତ୍କୃଷ୍ଟ ଲୁହା ଲାଗିବ, ଯାହା ହଜାର ହଜାର ବର୍ଷ ପରେ ବି ସେଇମିତି ମଜବୁତ ହେଇକି ରହିବ, କଳଙ୍କି ଲାଗିବନି। ହଉ, ମୁଁ ଏ ଖବର ଯାଇ ମହାରାଜଙ୍କୁ ଜଣେଇ ଦଉଛି। ଆଜ୍ଞା ନିଶ୍ଚୟ, ଆପଣ ମହାରାଜାଙ୍କୁ ଯଥାଶୀଘ୍ର ଜଣେଇ ଦିଅନ୍ତୁ। ହଁ, ତମେ କାମ ଚାଲୁ ରଖ। ଆସ୍ତେ ଆସ୍ତେ କର, ଜମା ବି ତରତର ହୁଅ ନାହିଁ। ସମସ୍ତେ ମିଶି ଗୋଟେ ତାଳରେ ଟାଣ। ସାବାସ ବିଶୁ, ତୁମେ କରି ଦେଖେଇଲ। ମୁଁ ଆଜି ତୁମ ଉପରେ ବହୁତ ଖୁସି। ଆଜ୍ଞା ମହାରାଜ, ଏଥିରେ ମନ୍ତ୍ରୀ ମହୋଦୟ ବହୁତ ସାହାଯ୍ୟ କରିଛନ୍ତି। ଆଚ୍ଛା, ତ ୟା ପରେ କଣ କରିବା ବିଶୁ? ମଣିମା, ଏବେ ଦେଉଳର କାନ୍ଥ ଉଠିବ, ଆଉ ତାପରେ ତିଆରି ହେବ ସୂର୍ଯ୍ୟଦେବଙ୍କ ମୂର୍ତ୍ତି। କଣ ଭାବୁଛ ବିଶୁ? ଆଜ୍ଞା, ଏ ବିଶାଳ ସମୁଦ୍ରକୁ ଦେଖି ମନ ବିବ୍ରତ ହଉଛି, ଆଉ ପ୍ରଶ୍ନ ଆସୁଛି କି ଏ କାମ କେବେ ସମ୍ପୂର୍ଣ୍ଣ ହେବ ନା ନାହିଁ। ବିଶୁ, ଏଇଥର ଆମେ ବିଫଳ ହେବାନି, କାରଣ ମା ମଙ୍ଗଳାଙ୍କ ଆଶୀର୍ବାଦ ଅଛି ଆମ ଉପରେ। ଆଜ୍ଞା, ତାହା ହିଁ ହେଉ, ନହେଲେ ମହାରାଜ କ୍ରୋଧିତ ହେଇଯିବେ। ଶୁଣ ଭାଇମାନେ, ଏବେ ଆମକୁ ଅତି ସାବଧାନର ସହ କାମ କରିବାକୁ ହେବ। କୂଳ ଆଡୁ ଗୋଟି ଗୋଟି କରି ପଥର ବସାଇବା, ତାପରେ ମୂଳଦୁଆ ବସି ପାରିବ। କୂଳରୁ ଆରମ୍ଭ କର ଭାଇମାନେ। ଛାଡ, ଧୀରେ ଧୀରେ ଛାଡ। ହଁ, ଏଇଠି ହିଁ ପଥରକୁ ସଳଖ ରଖ। ଦେଖିକି ଯେମିତି ଧାରକୁ ଧାର ଭଲ ଭାବେ ମିଶୁଥିବ, ଆଉ ମଝିରେ ଯେମିତି ଫାଙ୍କ ରହିବନି। ସମସ୍ତେ ବଳ ଲଗାଅ, ମୂଳ ଦୁଆ ଆଜି ଯେମିତି ବି ହେଲେ ବସିବ। ଦେଖିଲ ବିଶୁ, ଏବେ ଆଗ ଭଳି ପଥର ଆଉ ଭାସି ଯାଉନି। ଆଜ୍ଞା ମଣିମା, ବୁଢୀ ମାଉସୀ ଠିକ କହିଥିଲା। ସ୍ୱୟଂ ମା ମଙ୍ଗଳାଙ୍କ ଆଶୀର୍ବାଦ ଅଛି ଆମ ଉପରେ। ହେଲେ ବିଶୁ, ପଥରକୁ ପଥର ଯୋଡେଇ କେମିତି କରିବ? କିଛି ତ ସେମିତି ଅଠାଳିଆ ପଦାର୍ଥ ନାହିଁ ଯାହା ପଥରକୁ ପଥର ସହ ଯୋଡିକି ରଖିବ। ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ସେମିତି ଜିନିଷ ଦରକାର ନାହିଁ। ପଥରକୁ ପଥର ଯୋଡା ହେବ ଲୁହାର ଛାଞ୍ଚରେ। ମାନେ ମୁଁ ବୁଝିପାରିଲିନି କିଛି। ଆଜ୍ଞା, ଲୁହା ଆଉ ପଥରକୁ ସବୁ ଏମିତି କୁଶଳତାରେ ଆମେ କାଟିବୁ ଯେମିତି ସଠିକ ଭାବେ ସବୁ ପଥର ଯୋଡି ହେଇକି ରହିବ, କୋଉଠି ଟିକେ ବି ଫାଙ୍କ ରହିବନି। ଆଉ ଏଥିରେ ସବୁଠାରୁ ଉତ୍କୃଷ୍ଟ ଲୁହା ଲାଗିବ, ଯାହା ହଜାର ହଜାର ବର୍ଷ ପରେ ବି ସେଇମିତି ମଜବୁତ ହେଇକି ରହିବ, କଳଙ୍କି ଲାଗିବନି। ହଉ, ମୁଁ ଏ ଖବର ଯାଇ ମହାରାଜଙ୍କୁ ଜଣେଇ ଦଉଛି। ଆଜ୍ଞା ନିଶ୍ଚୟ, ଆପଣ ମହାରାଜାଙ୍କୁ ଯଥାଶୀଘ୍ର ଜଣେଇ ଦିଅନ୍ତୁ। ହଁ, ତମେ କାମ ଚାଲୁ ରଖ। ଆସ୍ତେ ଆସ୍ତେ କର, ଜମା ବି ତରତର ହୁଅ ନାହିଁ। ସମସ୍ତେ ମିଶି ଗୋଟେ ତାଳରେ ଟାଣ। ସାବାସ ବିଶୁ, ତୁମେ କରି ଦେଖେଇଲ। ମୁଁ ଆଜି ତୁମ ଉପରେ ବହୁତ ଖୁସି। ଆଜ୍ଞା ମହାରାଜ, ଏଥିରେ ମନ୍ତ୍ରୀ ମହୋଦୟ ବହୁତ ସାହାଯ୍ୟ କରିଛନ୍ତି। ଆଚ୍ଛା, ତ ୟା ପରେ କଣ କରିବା ବିଶୁ? ମଣିମା, ଏବେ ଦେଉଳର କାନ୍ଥ ଉଠିବ, ଆଉ ତାପରେ ତିଆରି ହେବ ସୂର୍ଯ୍ୟଦେବଙ୍କ ମୂର୍ତ୍ତି।